ରେଜଲ୍ଟ ବାହାରିଲା ବେଳକୁ ଆବସେଣ୍ଟ ଆସୁଛି ନେଟ୍ରେ, ଯେଉଁଟା କି ବାହାରିଛି ରେଜଲ୍ଟ। ଆଜ୍ଞା, ଶାରୀରିକ ଅସୁସ୍ଥ ଥିବାରୁ ମୁଁ ପରୀକ୍ଷା ଦେଇନି, ପରୀକ୍ଷା ହେଇନଥିଲା, କିନ୍ତୁ ପ୍ରି ଟେଷ୍ଟ ଓ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ା ଅଛି ସେଗୁଡ଼ା ମୁଁ ଆଟେଣ୍ଡ କରୁଛି। ସେଇଟା ସ୍କୁଲରୁ ହିଁ କହିପାରିବେ, କାହିଁକିନା ମୁଁ ତ ଆମେ ଦେଖିନୁ କି ଯେଉଁଟା ଦେଇଛନ୍ତି କି ନା, ନ୍ୟାୟ ଦିଆଯାଉ, କାହିଁକିନା ଆବସେଣ୍ଟଟା କ'ଣ ପାଇଁ ବାହାରିଲା, ସବୁ ପିଲାଙ୍କର ରେଜଲ୍ଟ ଆସୁଛି, ମୋର ଆସୁନି ଏକା। ଆଉ